ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଅପଡ଼େଟ୍ ନ୍ୟୁଜ୍ ହେଉଛି ବାତ୍ୟା ଦାନାକୁ ନେଇକିରି। ଆପଣମାନେ ଜାଣିଥିବେ, ଆମର ଗୋଟେ ସାମୁଦ୍ରିକ ଝଡ଼ ବାତ୍ୟା ଯେମିତି ମାଡ଼ି ଆସୁଛି ଦାନା। ଆଉ ଏହା ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଆଉ ପୁରୀ ଏଇସବୁ ଜିଲ୍ଲାକୁ ମାନେ ସତର୍କ, ହାଇ ଆଲର୍ଟ ରହିଛି। ଆଉ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, କେହି ମାନେ ଚିନ୍ତା ବି କରନ୍ତୁନି ଯେ ବାତ୍ୟାଟା ଆସୁଛି ନା, ଆପଣ ଭୟ ଥାଉ ମନ ଭିତରେ। ସେଥିପାଇଁ କୌଣସି କିଛି ଭୟ କରନ୍ତୁନି। ଯେହେତୁ ଲ୍ୟାଣ୍ଡଫଲ୍ କରିବ ଆଜି ରାତି, ତ ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଯାହା ବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେ କି ଚୁଡ଼ା, ମୁଢ଼ି, ଖାଦ୍ୟ ସାମଗ୍ରୀ ଜିନିଷ, ଆଳୁ, ପିଆଜ ଆବଶ୍ୟକତା ଅନୁସାରେ କିଣନ୍ତୁ। ଆବଶ୍ୟକତା ଠାରୁ କୌଣସି ବେଶୀ ଜିନିଷ କିଣନ୍ତୁ ନାହିଁ। ଯେ କି କାହିଁକିନା ସମସ୍ତେ ଲୋକ ପୁଣି କିଣିବେ ନା, ଆପଣ ଯେମିତି 5 କିଲୋ, 10 କିଲୋ, 15 କିଲୋ କିଣି ଆଣିବେ ତ ସେଇଟା ଲସ୍ ହେବ ନା। ସେଥିପାଇଁ ଆପଣ ଦେଖି ଚାହିଁ କିଣନ୍ତୁ, ବେଶୀ ଅଯଥା ଖର୍ଚ୍ଚ କରନ୍ତୁନି। ପବନର ବେଗ ଧୀରେ ଧୀରେ ବଢ଼ିଲାଣି। ଆଉ କୌଣସି ଭୟଭୀତ ହୁଅନ୍ତୁନି। ସମସ୍ତେ ଯେଝା ଯାହା ଘରେ ରୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳରେ ରୁହନ୍ତୁ। କୌଣସି ମାନେ ଚାଳ ଘର, କଚ୍ଚା ଘର କେହି ବି ରୁହନ୍ତୁନି। ଯାହାର ବି ଘର ନାହିଁ, ମାଟି ଘର ଅଛି, ସେମାନେ ପକ୍କା ଘରକୁ, ପଡ଼ିଶା ଘର ଯଦି କୌଣସି ପକ୍କା ଘର ଅଛି, ତାଙ୍କ ଘରକୁ ଚାଲିଯାଆନ୍ତୁ। କୌଣସି ଅସୁବିଧା ହେଲେ ହେଲ୍ପଲାଇନ୍ ନମ୍ବର ଜାରି ଅଛି, ଆପଣ ଦେଖିପାରିବେ। ହେଲ୍ପଲାଇନ୍ ନମ୍ବରରେ ଆପଣ ଫୋନ୍ କରିପାରିବେ। ବାତ୍ୟା ପାଇଁ କୌଣସି ବି ଭୟଭୀତ ହୁଅନ୍ତୁନି। ବାତ୍ୟା ଏମିତି 1999 ବାତ୍ୟା, ଏତେ ବଡ଼ ବାତ୍ୟାକୁ ଆପଣ ସାମ୍ନା କରୁଛନ୍ତି, ଏ ଛୋଟ ବାତ୍ୟା। 110ରୁ 120 ବେଗରେ ପବନ ହେବ, ତ ଆପଣ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିନ୍ତରେ ରୁହନ୍ତୁ। କିଛି ବି ଅସୁବିଧା ହେବନି। ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଏ ନ୍ୟୁଜ୍ଟିକୁ ସବୁଆଡ଼େ ଭାଇରାଲ୍ କରନ୍ତୁ, ଯାହାକି କେହି ବି ଭୟଭୀତ ହୁଅନ୍ତୁନି। ସମସ୍ତେ ଯାହା ଯାହା ଘରେ ରୁହନ୍ତୁ ଆଉ କେହି ବି ବାହାରକୁ ଆସନ୍ତୁ ନା। ଯେହେତୁ ଗଛ ପଛରେ ପବନ ହେଉଛି ନା, ଡାଳ ଫାଳ ଭାଙ୍ଗି ଯାଇପାରେ, କାହା ଉପରେ ବି ପଡ଼ି ଧନ ଜୀବନ କ୍ଷତି ହେଇପାରେ। ସେଥିପାଇଁ କୌଣସି ବି ଭୟଭୀତ ନ ହୋଇ ଘରେ ରୁହନ୍ତୁ। ଆଉ କ'ଣ କହିବି? ଗ୍ୟାସ୍, ଭଲ ମନ୍ଦ ଜିନିଷ ସବୁ ସାମଗ୍ରୀ ପାଖରେ ରଖନ୍ତୁ, ମେଡ଼ିସିନ ରଖନ୍ତୁ। କିଛି ବି ଅସୁବିଧା ହେଲେ ହେଲ୍ପଲାଇନ୍ ନମ୍ବର ଜାରି ଅଛି, ଆପଣ କଲ୍ କରିପାରିବେ ସବୁ ଜିଲ୍ଲା ପାଇଁ। ଆଉ ଧୀରେ ଧୀରେ ବର୍ଷା ପବନ ଧୀରେ ଧୀରେ ବଢ଼ିଲାଣି। ଆଉ କିଛି ବି ବ୍ୟସ୍ତ ହୁଅନ୍ତୁନି। ବାସ୍, ଏତିକି ହେଲା ଆଜିର ବାର୍ତ୍ତା ରହୁଛି। ଜୟ ଜଗନ୍ନାଥ, ନମସ୍କାର।